ଆଜି ପର୍ଯ୍ୟନ୍ତ ପାଠ ପଢିକି ବନ୍ଧୁମାନେ ତଥା ସମସ୍ତ ସଭ୍ୟବୃନ୍ଦ ପୂଜ୍ୟ ପୂଜ୍ୟ ଗୁରୁଜନ ମଣ୍ଡଳୀ ନମସ୍କାର ଜଣାଇ ମୁଁ ପ୍ରଫେସର ଡକ୍ଟର ଅଜୟ କୁମାର ବେହେରା ନିମାପଡ଼ା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ନରୋତ୍ତମ ବାବାଙ୍କର ସ୍ମୃତି ଚାରଣ ସଭା। ନରୋତ୍ତମ ଯିଏ ନରମାନଙ୍କ ଭିତରେ ଉତ୍ତମ ଥିଲା, ଛୋଟ ବଡ ଭେଦଭାବ ନଥିଲା, ଭଲ ମନ୍ଦ ନଥିଲା, ସୁଖ ଦୁଃଖ ନଥିଲା, ସେ ସବୁର ଊର୍ଦ୍ଧ୍ୱରେ। ତେଣୁ ସେ ନରମାନଙ୍କ ଭିତରେ ଉତ୍ତମ ସମଗ୍ର ଓଡ଼ିଶାରେ ଯେତେ ଖଟିକିଆ ମେହନତି କର୍ମ ପ୍ରବଳ ନିରନ୍ନ ଦଳିତ ପତିତ ମର୍ମାହତ କଣ୍ଟକିତ ଖଟିକିଆ ଲୋକମାନଙ୍କ ଘରେ ପତି ପ୍ରଜ୍ୱଳିତ କରି ସେଦିନ ଯେଉଁ ଚାହିଁଛୁ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ଆମକୁ ଆସି ଦେଖା କରନ୍ତୁ। ଆପଣଙ୍କୁ ଆମେ ଚାହିଁଛୁ ଆପଣଙ୍କ ଜୀବନ ତ୍ୟାଗର ନୁହେଁ, ଭୋଗର ନୁହେଁ, ତ୍ୟାଗର ସ୍ୱାର୍ଥର ନୁହେଁ, ପରାର୍ଥର ପାର୍ଥିବ ନୁହେଁ, ସ୍ୱର୍ଗୀୟ ଲୌକିକ ନୁହେଁ, ଅଲୌକିକ ନିଦ୍ରିତ ନୁହେଁ, ଜାଗ୍ରତ ମୃତ ନୁହେଁ, ଚଳଚଞ୍ଚଳ ଲୋକରେ ଲୋକମାନେ ଲୋକ